ଭାଇ ପ୍ରାଇସ୍ କେତେ ଖାଇବା? କ'ଣ ଖାଇବ? ସାଧା 70, ମାଛ 70, ଚିକେନ୍ 100, ମଟନ୍ 200। ମଟନ୍ 200, ଚିକେନ୍ କେତେ? ଚିକେନ୍ 100 ଟଙ୍କା। ଚିକେନ୍ 100 ଟଙ୍କା। କେତେ ପିସ୍ ଚିକେନ୍ ଆସିବ ଭାଇ? ଚିକେନ୍ 4 ପିସ୍ ରହିବ, ମଟନ୍ 4 ପିସ୍ ରହିବ 200, ମାଛ 1 ପିସ୍ ରହିବ 70, ଆଉ ସାଧା ଆଇଟମ୍ ସବୁ ରହିବ 70। ଆଉ ଗୋଟେ ଚିକେନ୍ ଗୋଟେ ଦେବ ପୁରା ସ୍ପେଶାଲ୍ ଦେବ। ଚିକେନ୍ ଭାତ ରହିଲା ତ ହେଲା, ଭାତ ଆଉ ଖଟା ରହିବ ଆଉ ଶାଗ ମୁଗ ରହିବ ହେଲା। ଟମାଟୋ ଖଟା, ଟମାଟୋ ଶାଗ ମୁଗ ଶାଗ ମୁଗଟା ଡାଲି ପକେଇବି ନା ଡାଲି? ଆମର ଭାଇ ଡାଲି ପକେଇବ ପୁରା ବଢ଼ିଆ ଡାଲି ହେଲା। ହଁ ଦେଖି ଦିଅନ୍ତୁ। ପକେଇ କ'ଣ ହଁ ଭଲ ଡାଲି ଶନି କମେଇଛି ହେଲା, ନହେଲେ ଆମ ଚିକେନ୍ ପୁରା ଫୁଲ୍ ହୁଏ। କମ୍ ଅଛି। ଶନିବାରଟା ନା, ଶନିବାରଟା ପାର୍ଟି ଆଇଁଷ ପାର୍ଟି କମ୍ ରହୁଛି ଆଉ ବୁଝିଲ। କେତେ ପିସ୍ ଚିକେନ୍? 4 ପିସ୍ ରହିଲା, 4 ପିସ୍ ରହିଲା, ଝୁଳ ଆଳୁ ରହିଲା, ଝୁଳ ଝୁଳ ଆଳୁ ଅଲିମିଟେଡ୍ ଭାତ ଅଲିମିଟେଡ୍ ହେଲା। ଚିକେନ୍ ଭାତ, ଡାଲି,